ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଉ ଆମ ରାଉତ ବାବୁ ବାହାରିଲୁ ଚଣ୍ଡିଖୋଲ ବୁଲିଯିବା ପାଇଁ। ବାଟରେ ଗଲାବେଳେ ଏତେ ସୁନ୍ଦର ମେଘୁଆ ପାଗ ସହ ପାହାଡ଼ର ଭିଉ ମନ ମୋହି ନେଇ ଯାଉଥିଲା। ତାପରେ ଦେଖିଲୁ, ବହୁତ ସାରା କାଉଡ଼ି ଭାଇମାନେ ପାଣି ଭାର ନେଇ ଯାଉଛନ୍ତି ମନ୍ଦିରକୁ ପାଣି ଢାଳିବା ପାଇଁ। ତାପରେ ଗାଡ଼ି ଯାଇ ପହଞ୍ଚିଥିଲା ମନ୍ଦିରର ଏଣ୍ଟ୍ରି ଗେଟ୍ରେ। ଓଡ଼ିଶାର ପ୍ରସିଦ୍ଧ ଶିବ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ମନ୍ଦିର ମହାବିନାୟକ ମନ୍ଦିର, ଯେଉଁଟାକି ପଞ୍ଚକ୍ଷେତ୍ର ନାମରେ ପରିଚିତ। ସେଠାରେ ପାଞ୍ଚ ଜଣ ଦେବୀ ଦେବତା ବିରାଜମାନ କରୁଛନ୍ତି: ମହାଦେବ, ଗଣେଶ ଭଗବାନ, ସୂର୍ଯ୍ୟଦେବ, ବିଷ୍ଣୁ ଭଗବାନ ଆଉ ଦେବୀ ଦୁର୍ଗା। ସେଥିପାଇଁ ଏ ଜାଗାକୁ ପଞ୍ଚକ୍ଷେତ୍ର ବୋଲି କୁହାଯାଏ। ତାପରେ ଯାଇ ଆମେ ଦୀପ ଜାଳି, ଠାକୁରଙ୍କ ପାଖରେ ପୂଜା କରି, ଭୋଗ ଲଗେଇ, ଠାକୁର ଦର୍ଶନ ଭଲ ଭାବରେ କରି ମନ୍ଦିର ପରିକ୍ରମା କରିଥିଲୁ। ସେଠିକାର ଆଖପାଖରେ, ମନ୍ଦିର ଚାରିପାଖରେ ଛୋଟ ବଡ଼ ମନ୍ଦିର ବି ରହିଛି। ବହୁତ ସୁନ୍ଦର ଲାଗୁଥିଲା ଏ ମନ୍ଦିରର ପରିବେଶ। ଗୋଟେ ଶାନ୍ତିର ଅନୁଭବ ହଉଥିଲା ଏଇ ଜାଗାରେ। ଆଉ ତାପରେ ଏଠି ବି ଗୋଟିଏ ଛୋଟ ରାଧାକୃଷ୍ଣଙ୍କର ମନ୍ଦିର ବି ରହିଛି। ତା ଭିତରେ ସବୁ ଯାହା ବି ଦୃଶ୍ୟ ଥିଲା, ଯାହା ବି ସବୁ କାରୁକାର୍ଯ୍ୟ ହୋଇଥିଲା, ତାକୁ ଦେଖିଲାଠୁ ଆହୁରି ବହୁତ ଶାନ୍ତି ଲାଗିଲା। ଏଠି ସବୁ ପ୍ରକାର ଦେବୀ ଦେବତା ବି ବିରାଜମାନ କରିଛନ୍ତି। ତାପରେ ଆମେ ଦେଖିଲୁ ଯେ ଏଠାରେ ରାଧାକୃଷ୍ଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମଧ୍ୟ ରହିଛନ୍ତି। ମନ୍ଦିର ପରିକ୍ରମା କରିସାରିଲା ପରେ ଏହି ଖରା ଆଉ ଛାଇର ପାଗରେ ମନ୍ଦିର ଆଉ ଆଖପାଖରେ ଥିବା ଯେତେ ସବୁ ଗଛ, ଲତା, ପାହାଡ଼ ସବୁ ସୁନ୍ଦର ଦେଖାଯାଉଥିଲା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ତାପରେ ମୋ ସହିତ ଯାହା ହେଲା, ଆପଣମାନେ ତାହା ଆଗକୁ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆଉ ମାଲିକ, କଣ କହିବ କୁହ। ବହୁତ ବଢିଆ ଲାଗୁଛି, କିନ୍ତୁ ଗୋଟେ ଗୋଟେ ଭୋଗ ପୁଟୁଳା କିଣିଥିଲୁ ଯେ, ସେଇଟା ମାଙ୍କଡ ଆସିକି ମୋରି ହାତରୁ ହିଁ ଛଡେଇକି ନେଇଗଲା। ଓ ବ୍ୟୁଟିଫୁଲ। ଏହି ମଜାମସ୍ତି ଭିତରେ ଆମେ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହିଁଲୁ। ଆଉ ଆମେ ସେଠି ଶୁଣିଲୁ ଯେ ମହାଦେବ ଯେତେବେଳେ ଗଣେଶଙ୍କ ମୁଣ୍ଡ କାଟିଥିଲେ, ତ ତାଙ୍କ ମୁଣ୍ଡ ଆସି ଏହି ଜାଗାରେ ପଡ଼ିଥିଲା। ତେଣୁ ଏହାକୁ ମଧ୍ୟ ବିନାୟକ କ୍ଷେତ୍ର କୁହାଯାଏ। ଆଉ ମଧ୍ୟ ଥିଲା ଯେ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବମାନଙ୍କର ଜୟଲାଭ କରିବା ପାଇଁ ମାତା କୁନ୍ତି ଏହି ପଞ୍ଚଦେବତାଙ୍କୁ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ଅର୍ପଣ କରିଥିଲେ। ଏତେ ସବୁ ବୁଲାବୁଲି କଲା ପରେ ମୁଁ ତ ଥକି ଯାଇଥିଲି। ବାକି ତାପରେ ଆମେ ପ୍ଲାନ୍ କଲୁ ଯେ ଆମେ ପାହାଡ଼ ଉପରକୁ ଯିବା, କିନ୍ତୁ ଆମେ ଯାଇପାରିଲୁନି। ତାପରେ ଆମେ ସେଇଠି ହିଁ ବସିକି ରହିଲୁ। ବହୁତ ସାରା କଥାବାର୍ତ୍ତା ହେଲା, ମଜାମସ୍ତି ହେଲା, ହସ ଖୁସି ହେଲା। ସବୁକିଛି ହବା ଭିତରେ ମୋରି ସହିତ ହିଁ ସବୁ ଜିନିଷ ଏମିତି ହିଁ ଘଟେ। ଦେଖନ୍ତୁ, ମୋ ହାତରୁ ଫୋନ୍ଟି ଗଳି ପଡ଼ିଲା ଆଉ ଶେଷରେ ଆଣିକି ଦେଖିଲା ବେଳକୁ ତାର ଗୋଟେ କର୍ଣ୍ଣର ବି ଭାଙ୍ଗି ଯାଇଥିଲା। ଆପଣମାନଙ୍କ ସହିତ ଏମିତି ହୁଏ କି ତ ଜଣାନ୍ତୁ। ପାଖାପାଖି 1.5ରୁ 2 ଘଣ୍ଟା କାଳ ଗପି ସାରିଲା ପରେ ଆମକୁ ଭୋକ ଲାଗିଲା, କିନ୍ତୁ ମନ୍ଦିରର ପ୍ରସାଦ ମିଳିଲାନି। ଠାକୁର ପୂଜା ତ ସରିଗଲା, ଏବେ ପେଟ ପୂଜା କୋଉଠି କରିବୁ ଭାବି ଭାବି ଆମେ ପହଞ୍ଚି ଗଲୁ ବଡ଼ଚଣାରେ ଥିବା ଏହି ହୋଟେଲକୁ। ସେଠି ପହଞ୍ଚି ସାରିଲା ପରେ ଆମେ ଆମର ଖାଇବା ଅର୍ଡ଼ର କରିଥିଲୁ। ବାକି ମେନ୍ୟୁରେ ବହୁତ ସାରା ଜିନିଷ ଥିଲା, କିନ୍ତୁ ଆମର ରେଗୁଲାର ସେଇ ଭେଜ୍ ଆଇଟମ୍ ହିଁ ଆମେ ଅର୍ଡ଼ର କଲୁ। ଠାକୁର ପୂଜା ସରିଲା, ପେଟ ପୂଜା ବି ସରିଲା। ଏବେ ଆମେ ନିଜ ନିଜ ଘରକୁ ଯାଉଛୁ। ରହିଲି, ହର ହର ମହାଦେବ, ବାଏ।